ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଲୁହାରପାଲି ଗ୍ରାମ ପଞ୍ଚାୟତ 6 ଗ୍ରାମକୁ ନେଇ ଗଠିତ। କରୋନା ଭାଇରସ୍ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ସମଗ୍ର ଓଡ଼ିଶା ରାଜ୍ୟକୁ ଲକ୍ଡାଉନ୍ କରିବା ଫଳରେ ରାଜ୍ୟରେ ଅସହାୟ ଗରିବ ଖଟିଖିଆ ଦିନ ମଜୁରିଆ ଜଣେ ହେଲେ ଭୋକିଲା ନ ରହିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଶ୍ରୁତି ଅନୁଯାୟୀ ସାରା ରାଜ୍ୟରେ ପଞ୍ଚାୟତ ସ୍ତରରେ 2 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇ ଆସୁଛନ୍ତି। ପଦ୍ମପୁର ବ୍ଲକର ଲୁହାରପାଲି ଗ୍ରାମ ପଞ୍ଚାୟତରେ ବି ପ୍ରତ୍ୟହ ଚାଲିଛି ରନ୍ଧାବଢ଼ାର ଆୟୋଜନ। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ମମତା ସ୍ୱୟଂସହାୟକ ଗୋଷ୍ଠୀ ଲୁହାରପାଲିକୁ ଦିଆଯାଇଛି ଗୁରୁ ଦାୟିତ୍ୱ। ସବୁଦିନ ସକାଳ 8 ସମସ୍ତ ସଭ୍ୟ ଆସି ରନ୍ଧନଶାଳରେ ଉପସ୍ଥିତ ରହି ରନ୍ଧା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସବୁଦିନ ସକାଳ 8 ସମସ୍ତ ସଭ୍ୟ ଆସି ରନ୍ଧନଶାଳରେ ଉପସ୍ଥିତ ହୋଇ ରନ୍ଧା କାର୍ଯ୍ୟରେ ଲାଗି ପଡ଼ନ୍ତି। ସରପଞ୍ଚ ମହାଶୟ ତୁଲାରାମ ଲୁହାର ମଧ୍ୟ ଠିକ୍ ସମୟରେ ଆସି ରନ୍ଧନ ହୋଇଥିବା ଗରମ ଭାତ ଓ ଡାଲମାକୁ ତଦାରଖ କଲା ପରେ 2 ଭ୍ୟାନ୍ରେ ଦୂରସ୍ଥ ଗ୍ରାମକୁ ପଠାଯାଇଥାଏ ବୋଲି ମମତା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନଙ୍କଠାରୁ ପ୍ରକାଶ। ସ୍କୁଲରେ ଅସ୍ଥାୟୀ ଚିକିତ୍ସା ଗୃହ ମଧ୍ୟ ଅଛି। ସେଠି ବର୍ତ୍ତମାନ 40 ବେଡ୍, ପିଇବା ପାଣିର ବ୍ୟବସ୍ଥା ସାଙ୍ଗକୁ ପାଇଖାନାର ସୁବ୍ୟବସ୍ଥା ମଧ୍ୟ ଉପଲବ୍ଧ। ଆମ ପଦ୍ମପୁର ପ୍ରତିନିଧି ଏ ସମ୍ପର୍କରେ ସରପଞ୍ଚ ମହାଶୟଙ୍କୁ ଭେଟିଲେ ସେ ଯାହା କହନ୍ତି। ସାର୍, ମୋ ନାଁ ତୁଲାରାମ ଲୁହାର, ଲୁହାରପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ, ରାଜଗୁଡ଼ା ସମ୍ବର ବ୍ଲକ, ଜିଲ୍ଲା ବରଗଡ଼। ଆଚ୍ଛା, ଇଏ ଆମର ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଆପଣ କେତେଟା ବେଡ୍ ପକେଇଛନ୍? ସାର୍, ବର୍ତ୍ତମାନ ଆମର 40 ବେଡ୍ ରେଡ଼ି ଅଛେ, ଆର 10 ବେଡ୍ ଆସ୍ବା, ଆରୁ ସବୁ ମାନେ ଲେଟ୍ରିନ୍ ବାଥରୁମ୍ ଗୁଡ଼ାଏ ଅଛେ, ଆରୁ ପାଣି ଫାଣିର ସବୁ ସୁବିଧା ଅଛେ, ଆରୁ ଆମର ଦିନ 2 ପିଲା ରହୁଛନ୍, ରାତି ଯୁଗାଲି ଗୋଟେ ଆର ଦିନ ଯୁଗାଲି ଗୋଟେ ଅଛନ୍। ଆପଣ କେତେ କ'ଣ ଗାଁକେ ନେଇକିରି ପଞ୍ଚାୟତ ଗଠିତ? ଆମର ଲୁହାରପାଲି ପଞ୍ଚାୟତଟା 6 ଗାଁ ଆଜ୍ଞା, ଲୁହାରପାଲି, କୈବରପୁର, ଭରବଟା, ସ୍ୱର୍ଗୀଜୁରି, କଦଲି ମୁଣ୍ଡା, ଗମ୍ଭାରେଡ଼ି। ଆଚ୍ଛା, ଏଇନେ ଯେନ୍ ଆମର ଇଏ ଖାଦ୍ୟପେୟ ସମ୍ପର୍କରେ ଆପଣଙ୍କର ମତାମତ ଟିକେ ଦିଅନ୍ତୁ। ହଁ ସାର୍, ଆମର ଯେନ୍ ଦିନୁ ଆମର ଓଡ଼ିଶା ସରକାର ମାନେ ପ୍ରତ୍ୟେକ ପଞ୍ଚାୟତକେ 100 ରନ୍ଧା ଖାଦ୍ୟ ଦେବାର୍ ଲାଗି ଯେନ୍ ପ୍ରସ୍ତାବ ଆସିଲା, ସେଥିର୍ଲାଗି ଆମର ଲୁହାରପାଲି ମମତା SHG ଗ୍ରୁପ ବୋଲିକରି ଗୋଟେ ଅଛନ୍, ସେମାନଙ୍କୁ ଦିଆହେଇଛେ। ଆର୍ ସେମାନେ ମଧ୍ୟାହ୍ନ ଭୋଜନ ଆର ସନ୍ଧ୍ୟାରେ ଭୋଜନ ବର୍ତ୍ତମାନ ସୁଦ୍ଧା ଦେଇ ଆସିଛନ୍ ସାର୍। ଆଚ୍ଛା, କେତେ ଜଣଙ୍କୁ ଦିଆଯାଉଛି ସାର୍? ସାର୍, ସେମାନେ 100-101 ଏନ୍ତା ହେଉଛେ, ମାନେ କିଏ ଗୋଟେ ନିରୀହଟେ ପଳେଇ ଆଇଲା ତାହାକୁ ଗୋଟେ ବି ଆଡ଼ଜଷ୍ଟ କରି ଦେଇପାରୁଛନ୍। ଆପଣଙ୍କର ଇ ମମତା ଯେନ୍ ଆମ୍ବଙ୍କର SHG ଗ୍ରୁପ ଅଛନ୍, ଇ SHG ଗ୍ରୁପ କି ଆପଣ କାଣ କିଛି କହିବେ କାଁ, ଉପଦେଶ ଦେବେ କାଁ ଟିକେ? ସାର୍ ସାର୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ସେମାନେ ଯେନ୍ ମା ମାନେ ଆଜିକି ତାଙ୍କର ସ୍ୱାମୀ ମାନେ ତାଙ୍କର ଭାଇ ମାନେ ଯେନ୍ ଆସିକିରି ସକାଳୁ ଲାଗିକରି, କାଣ କି ଆମର ଇନ 4 3 5 ବି ପଡ଼ିଯାଉଛେ ଆମର ଲୁହାରପାଲି ଗାଁନୁ ବରବଟା ସର୍ଗିଜୁରିକେ, ସେମାନେ ଠିକ ମାନେ 11-11:30 ଭିତରେ ରନ୍ଧା ଖାଦ୍ୟ ଦେଇଦେଉଛନ୍, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତାକୁ ସାର୍। ଧନ୍ୟବାଦ ସାର୍। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡି ନ୍ୟୁଜ। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।